ପୂଜା, କଣ କରୁଛ? ଦେଖ, ମୁଁ ତମ ପାଇଁ ଏତେ ଲୁଗାଟା ଆଣିଛି। ତମେ ଯଦି ତମ ଶାଶୁ ଘରକୁ ଯିବ, ଏଇଟାକୁ ନେଇକି ଯିବ। ଦେଖ। ହଁ, ଦେଖେ ଦେଖେ। ୱାଓ ଭାଉଜ, ବହୁତ ହି ବଢିଆ ହେଇଛି, ବହୁତ ହି ବଢିଆ। ମତେ ପୁରା ପସନ୍ଦ ଆସିଛି ଭାଉଜ, ବହୁତ ବଢିଆ ଲାଗୁଛି। ଦେଖେ ଦେଖେ ଦେଖେ, ସେ କେମିତି ଲୁଗା। ସିଏ କେମିତି ଜାଣିବ ଯେ ଭଲ ଲୁଗା ଦେବ, ଖରାପ ଲୁଗା ଦେବ? ସେ ସଦାବେଳେ ଯେତେବେଳେ ବାପ ଘରକୁ ଗଲା, ସେଇ କଟନ ଲୁଗା ହିଁ ଖଣ୍ଡେ ନେଇକି ଆସିଥିବ। ତ ସିଏ କେମିତି ଜାଣିବ ଯେ ଭଲ କି ଖରାପ ଦିଆ ହବ ବୋଲି? ଦେଖେ ଦେଖେ, କେମିତି ଦେଇଛି। ବୋଉ, ତତେ ମୁଁ ଗୋଟେ କଥା କହୁଛି, ଶୁଣ। ତୁ ଆଜି ଭାଉଜକୁ ଏତେ କଥା କଣ ପାଇଁ ଶୁଣାଉଛୁ? ଶାଢୀ ତ ମତେ ସେ ବହୁତ ଭଲ ହିଁ ଦେଇଛନ୍ତି। ଆଉ ଗୋଟେ କଥା, ସମସ୍ତଙ୍କର ଘରର ପରିସ୍ଥିତି ସମାନ ନଥାଏ। ସମସ୍ତେ ଝିଅକୁ ଭଲ ପାଆନ୍ତି କି କାହାର ପସନ୍ଦ କି କାହାକୁ କମ ଦିଏ, କାହାକୁ ଅଧିକ, ତା ମାନେ ତ ଭାଉଜ ତାନା ଠିକ ନୁହେଁ। ଗୋଟେ କଥା, ସେସବୁ ଛାଡ଼। ଆଜି ମୁଁ ତୋ ଝିଅ, ପର ଘରର ମୁଁ ବୋହୂ ହେଇସାରିଲିଣି। ଯଦି ମୋ ଶାଶୁ ଘରେ ଆଜି ଆମ ଘରର ପରିସ୍ଥିତି ନେଇ ଯଦି କହୁଥିଲ ତମେ କମ ମତେ ଦେଲ, ଆଜି ତମେ ଯଦି ତାନା ଶୁଣାନ୍ତି ମୋ ବାପା ମାଙ୍କୁ ନେଇ, ତ ତତେ କେମିତି ଲାଗିବ? ତୁ ସବୁବେଳେ କଣ ପାଇଁ ଭାଉଜକୁ ଏତେ କଥା ଶୁଣୁଛୁ? ତମ ନିଜ ଘର ଛାଡ଼ି ଆସି ପର ଘରର ବୋହୂ ହେଇଛନ୍ତି ଆଉ ସମସ୍ତଙ୍କୁ ନିଜର କରୁଛନ୍ତି। ସେ ତମେ ଖରାପ ଦେଇନାହାନ୍ତି, ତୁ ଏତେ ତାନା ମାରିବାର କାରଣ କଣ? ଏମିତି କର ନା ବୋଉ। ସବୁବେଳେ ଯଦି ଉପସ୍ଥିତି ସମାନ ରହିଥିବ, ସେମିତି କିଛି ନାହିଁ। ଘରେ ଅଛ, ମତେ ଭଲ ଖଣ୍ଡେ ଦେଇପାରୁଛ। କାଲି ଯଦି ତମ ଘରର ପରିସ୍ଥିତି ଆଜି ଖରାପ ହେଇଛି, ମତେ ନ ଦେଇକି ମୋ ଶାଶୁ ଘର ଯଦି ତମମାନଙ୍କୁ ନେଇକି ମତେ ତାନା ମାରନ୍ତି, ତ ତତେ କେମିତି ଲାଗିବ? ଏମିତି କରିବାଟା ଉଚିତ ନୁହେଁ। ବୋହୁ, ମୁଁ ତତେ ଯାହା ବି କହିଛି, ମତେ କ୍ଷମା କରିଦେବୁ। କାହିଁକିନା ମୁଁ ମୋ ଭୁଲ ବୁଝିପାରିଛି। ମୁଁ ସତରେ ଗୋଟେ ଶାଶୁର ଅଧିକାର ଜାହିର କରୁଛି, କିନ୍ତୁ କେବେ ତତେ ବୁଝିବାକୁ ଚେଷ୍ଟା କରିନଥିଲି। ମୁଁ ବି ଗୋଟେ ଘରର ଝିଅ ଥିଲି ଆଉ ଗୋଟେ ଘରର ବୋହୂ ହେଇଛି। ତ ସତରେ ମୁଁ ତତେ ଯୋଉଟା ବି କହିଛି, ତତେ କଷ୍ଟ ଦେଇଛି, ମତେ କ୍ଷମା କରିଦେବୁ। ନାଇଁ ନାଇଁ ବୋଉ, ଆପଣ କ୍ଷମା ମାଗନ୍ତୁନି। ଆପଣ ବୁଝିଗଲେ, ସେଇଟା ହିଁ ମୋ ପାଇଁ ବଡ କଥା ବୋଉ। ପ୍ରକୃତ ସ୍ନେହ ମମତା ବୁଝାମଣାରେ ହିଁ ଥାଏ। ପୂଜା, କଣ କରୁଛ? ଦେଖ, ମୁଁ ତମ ପାଇଁ ଏତେ ଲୁଗାଟା ଆଣିଛି। ତମେ ଯଦି ତମ ଶାଶୁ ଘରକୁ ଯିବ, ଏଇଟାକୁ ନେଇକି ଯିବ। ଦେଖ। ହଁ, ଦେଖେ ଦେଖେ। ୱାଓ ଭାଉଜ, ବହୁତ ହି ବଢିଆ ହେଇଛି, ବହୁତ ହି ବଢିଆ। ମତେ ପୁରା ପସନ୍ଦ ଆସିଛି ଭାଉଜ, ବହୁତ ବଢିଆ ଲାଗୁଛି। ଦେଖେ ଦେଖେ ଦେଖେ, ସେ କେମିତି ଲୁଗା। ସିଏ କେମିତି ଜାଣିବ ଯେ ଭଲ ଲୁଗା ଦେବ, ଖରାପ ଲୁଗା ଦେବ? ସେ ସଦାବେଳେ ଯେତେବେଳେ ବାପ ଘରକୁ ଗଲା, ସେଇ କଟନ ଲୁଗା ହିଁ ଖଣ୍ଡେ ନେଇକି ଆସିଥିବ। ତ ସିଏ କେମିତି ଜାଣିବ ଯେ ଭଲ କି ଖରାପ ଦିଆ ହବ ବୋଲି? ଦେଖେ ଦେଖେ, କେମିତି ଦେଇଛି। ବୋଉ, ତତେ ମୁଁ ଗୋଟେ କଥା କହୁଛି, ଶୁଣ। ତୁ ଆଜି ଭାଉଜକୁ ଏତେ କଥା କଣ ପାଇଁ ଶୁଣାଉଛୁ? ଶାଢୀ ତ ମତେ ସେ ବହୁତ ଭଲ ହିଁ ଦେଇଛନ୍ତି। ଆଉ ଗୋଟେ କଥା, ସମସ୍ତଙ୍କର ଘରର ପରିସ୍ଥିତି ସମାନ ନଥାଏ। ସମସ୍ତେ ଝିଅକୁ ଭଲ ପାଆନ୍ତି କି କାହାର ପସନ୍ଦ କି କାହାକୁ କମ ଦିଏ, କାହାକୁ ଅଧିକ, ତା ମାନେ ତ ଭାଉଜ ତାନା ଠିକ ନୁହେଁ। ଗୋଟେ କଥା, ସେସବୁ ଛାଡ଼। ଆଜି ମୁଁ ତୋ ଝିଅ, ପର ଘରର ମୁଁ ବୋହୂ ହେଇସାରିଲିଣି। ଯଦି ମୋ ଶାଶୁ ଘରେ ଆଜି ଆମ ଘରର ପରିସ୍ଥିତି ନେଇ ଯଦି କହୁଥିଲେ ତମେ କମ ମତେ ଦେଲ, ଆଜି ତମେ ଯଦି ତାନା ଶୁଣାନ୍ତି ମୋ ବାପା ମାଙ୍କୁ ନେଇକି, ତ ତତେ କେମିତି ଲାଗିବ? ତୁ ସବୁବେଳେ କଣ ପାଇଁ ଭାଉଜକୁ ଏତେ କଥା ଶୁଣାଉଛୁ? ତାଙ୍କ ନିଜ ଘର ଛାଡ଼ି ଆସି ପର ଘରର ବୋହୂ ହେଇଛନ୍ତି ଆଉ ସମସ୍ତଙ୍କୁ ନିଜର କରୁଛନ୍ତି। ସେ ତମେ ଖରାପ ଦେଇନାହାନ୍ତି, ତୁ ଏତେ ତାନା ମାରିବାର କାରଣ କଣ? ଏମିତି କର ନା ବୋଉ। ସବୁବେଳେ ଯଦି